मोदी सरकारଙ୍କ କାର୍ଯ୍ୟକାଳ ସମୟରେ ରେଳ ବିଭାଗର ଉନ୍ନତିକରଣ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିକଶିତ ଭାରତ ମୋଦିଜୀଙ୍କ ସ୍ୱପ୍ନ। ଛୋଟ ବଡ଼ ଯେତେ ରେଳ ଷ୍ଟେସନ ଅଛି ସବୁ ଷ୍ଟେସନର ନବୀକରଣ ଚାଲିଛି। ରେଳ ଷ୍ଟେସନଟିର ନାମ ସୋଲରୀ। ସ୍ଥାନୀୟ ଜନସାଧାରଣ ଷ୍ଟେସନକୁ ଆସିବା ନିମନ୍ତେ ଷ୍ଟେସନ ବାହାରେ ସୋଲରୀ ଷ୍ଟେସନ ନାମ ଫଳକ ଲଗାଇଲେ ଯାତ୍ରୀମାନେ ଜାଣିପାରିବେ। ସଚେତନ ଟାଇମ୍ସ ତରଫରୁ ବିଭାଗୀୟ ଅଫିସରଙ୍କୁ ଅନୁରୋଧ, ଯାତ୍ରୀଙ୍କ ସୁବିଧା ନିମନ୍ତେ ଷ୍ଟେସନ ବାହାର ପଟେ ନାମ ଫଳକ ଲଗାଇବା ନିମନ୍ତେ ବ୍ୟବସ୍ଥା କରନ୍ତୁ।